ବର୍ତ୍ତମାନ ଏଠି ଯୋଉ ଗୋଟେ ସିଷ୍ଟମ ଚାଲିଛି सोमवार ଖାଇବିନି ରବିବାର ଖାଇବି ଟାଇମ ଦେଖିଦେଇକି ଖାଉଥିବେ ରାତି 12ଟା ଯାଏଁ ରାତି 12ଟା ହେଇଗଲା କି 11:54 ହେଇଛି ଆଉ 6 ମିନିଟ୍ ପରେ 12ଟା ବାଜିବ ଜଲ୍ଦି ଖାଇଦିଏ। ହ୍ୟାଲୋ ଭାଇ ନମସ୍କାର ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ଭିଡିଓରେ ମୁଁ ପ୍ରଭୁ ଭାଇ ଆପଣ ଆଜି ଆମେ କଥା ହେବା ଆଗକୁ ଆସୁଥିବା ଶ୍ରାବଣ ମାସ ବିଷୟରେ। ଶ୍ରାବଣ ମାସରେ ମତେ ଏମିତି ଲାଗେ ଯୋଉ ଲୋକମାନେ ପ୍ରତି ବର୍ଷ ଯାକ ମନ୍ଦିରର ରାସ୍ତା ବୁଲି ଯାଇଥାନ୍ତି ସେମାନେ ଶ୍ରାବଣ ମାସରେ ରାତି 4ଟାରୁ ଆସି ଘର ଘର ମହାଦେବ। ଶ୍ରାବଣ ମାସରେ ଫୁଲ ଜୋସରେ କାଉଡିଆ ମାନେ ବାହାରିଥାନ୍ତି ଯେ ଆମେ ଚାଲିକି ଯିବୁ। 2 କିଲୋମିଟର ଚାଲିଲା ପରେ ଭାଇ ଅଟୋ ମିଳିବ କି ତମେ ତ ଜାଣିଛ 2 କିଲୋମିଟର ଚାଲିଲା ପରେ ଚାଲିପାରିବନି ତ ସେଟା ଆଗରୁ ଭାବିବନି। ଶ୍ରାବଣ ମାସରେ ପୁଅ ଘରେ ପଚାରିଲା ମା ଆଇଁଷ ହବ ମାଗଲା ନା ନା ଶ୍ରାବଣ ମାସ ଚାଲିଛି ଆଇଁଷ ହବନି। ପୁଅ କହିଲା ମୁଁ କଣ ତୋତେ ଆଇଁଷ ମାଗୁଛି ମୁଁ ତୋତେ ମିଲ୍କ ମିକର ମାଗୁଥିଲି ନା ଦେଖିଲା ବେଳକୁ ଏଣେ ମନରେ ଚାଲିଥିବ ଶ୍ରାବଣ ମାସ ଧର୍ମ ଆଇଁଷ ଖାଇଛ ଆଇଁଷ ମତେ ଟିକେ ଖୁଆଇ ଦଉନାହାନ୍ତି। ଆଉ ମୋର ଗୋଟେ ସାଙ୍ଗ କହିଲା ମୁଁ ଶ୍ରାବଣ ମାସଟା ଯାକ ଆଇଁଷ ଖାଇବିନି 3 ଦିନ ପରେ ଦେଖିଲା ବେଳକୁ ଯାଇକି କେଫସି ପାଖରେ ଠିଆ ହେଇଛି। ତାକୁ ପଚାରିଲା ବେଳକୁ କହିଲା ନାଇଁ ନା ମୁଁ କଣ ଖାଇବାକୁ ଆସିଥିଲି ମୁଁ ବାସ୍ନା ଶୁଙ୍ଘିବାକୁ ଆସିଥିଲି ନା କେମିତି ଲାଗୁଛି। ଶ୍ରାବଣ ମାସରେ ମୁଁ ମାର୍କେଟ ଦେଇ ଯାଉଥିଲି ମାଛ ଦୋକାନ ବାଲା ଭାରି ମନ ଦୁଃଖରେ ବଇଛି। ସେ ସମୟରେ ଗୋଟେ ଲୋକଟେ ତା ପାଖକୁ ଚାଲିକି ଗଲା ସେ ଭାବିଲା ସେ ମାଛ ନବ ତାଠୁ କୋଉଠି ଦେଖିଲା ବେଳକୁ ଲୋକଟା ଯାଇ ପଚାରୁଛି ଭାଇ ଏଠି ପନିପରିବା ଦୋକାନ କୋଉଠି। ମାଛ ଦୋକାନ ହେଲା ରାଗିକି ନିଆଁ ପନିପରିବା ଦୋକାନ ତ ଯାଇକି ସିଆଡେ ଦେଖିବ ନା ଏଠି ପନିପରିବା ଦୋକାନ ଭଳିଆ ଲାଗୁଛି ଏଟା ମାଛ ଦୋକାନ ଆଖିରେ କଣ କଣ୍ଟା ମରା ହେଇଛି। ଶ୍ରାବଣ ମାସରେ ଜିମ୍ ଯାଉଥିବା ପିଲାମାନଙ୍କ ଅବସ୍ଥା ଗୋଟେ ଜିମ୍ ପିଲା ବସିକି ଭାବୁଛି ଶ୍ରାବଣ ମାସ ପଳେଇ ଆଇଲା ପ୍ରୋଟିନ କେମିତି କଣ ଖାଇବି ପଚାରିଲା ଯିକି ତାଙ୍କ ଟ୍ରେନର କହିଲା ଡାଲି ଖା। ସେ କହିଲା ସାର୍ ଡାଲି ଖାଇଲେ କଣ ସିକ୍ସ ପ୍ୟାକ୍ ହବ। ଆମ ଘରେ ଶ୍ରାବଣ ମାସରେ ମା ଏତେ ନିୟମ କରନ୍ତି ପିଆଜ ହବନି ରସୁଣ ହବନି ଆମିଷ ହବନି ତାହେଲେ ସ୍ୱାଦ କୋଉଠୁ ଆସିବ ମଗେଇବ ଭକ୍ତିରୁ। ମୁଁ କହିଲି ଯଦି ଏତେ ଭକ୍ତି ତାହେଲେ ବର୍ଷ ସାରା ଜମା ଜୀବନ ଯାକ ଆଇଁଷ ଖାଉନି ଜୀବନ ଯାକ ଭକ୍ତି ହେଇ ଚାଲିଥିବ ଶ୍ରାବଣ ମାସରେ ଛାଡିକି ଲାଭ କଣ। ବର୍ତ୍ତମାନ ଏଠି ଯୋଉ ଗୋଟେ ସିଷ୍ଟମ ଚାଲିଛି सोमवार ଖାଇବିନି ରବିବାର ଖାଇବି ଟାଇମ ଦେଖିଦେଇକି ଖାଉଥିବେ ରାତି 12ଟା ଯାଏଁ ରାତି 12ଟା ହେଇଗଲା କି 11:54 ହେଇଛି ଆଉ 6 ମିନିଟ୍ ପରେ 12ଟା ବାଜିବ ଜଲ୍ଦି ଖାଇଦିଏ। ରାତି ପାଇଲେ सोमवार ମନ୍ଦିର ଯିବି ଆଜି ଖାଇବିନି କି ତମ ଭିତରେ ତ ଆଇଁଷଟା ରହିଲା सोमवार ଖାଇବିନି ବୁଧବାର ଖାଇବିନି ମଙ୍ଗଳବାର ଖାଇବି ଇଏ କଣ ବିଶ୍ୱାସ କରିବେ ନା କାର୍ତ୍ତିକ ମାସର ମା ଭଉଣୀ କରିଦଉଛି 15 ଦିନ ଯାଇଥିବ କି ନାଇଁ କାର୍ତ୍ତିକ ମାସ ପାଟି କଞ୍ଚା ପାଣି ହେଲାଣି ଜଲ୍ଦି କେମିତି ଟିକେ ସରିଯାଆନ୍ତା କେଡେ ବି ଦୋକାନ ଖୋଲିବ କେଡେ ଇଏ କଣ ଖାଇବ ତ ଖାଇବ ଖାଇବନି ତ ଖାଇବନି ଆଉ सोमवार ଖାଇବିନି ମଙ୍ଗଳବାର ଖାଇବିନି କଣ। ଆଉ କିଛିଟା ଲୋକ ଥିବେ ଚିକେନ ଖାଇବିନି ଅଣ୍ଡା ଖାଇବିନି କିନ୍ତୁ ମାଛ ଖାଇବି ମଟନ ଖାଇବି। ଏ ଭିଡିଓ ମାଧ୍ୟମରେ ମୋର କୌଣସି ଲୋକଙ୍କୁ ହଟ୍ କରିବାର କିଛି ବି କାରଣ ନାହିଁ ମୁଁ କେବଳ ଚାହେଁ ଆପଣମାନଙ୍କୁ ହସେଇବାକୁ। ଶ୍ରାବଣ ମାସ ଆସୁଛି ଭକ୍ତିର ମାସ ଭକ୍ତି କରନ୍ତୁ ଖୁସିରେ ରୁହନ୍ତୁ। ଆଉ ହଁ ଭିଡିଓ ଦେଖୁଛ ସବସ୍କ୍ରାଇବ କରୁନ ଏଇଟା କଣ ଭଲ କାମ ସବସ୍କ୍ରାଇବ ଗୋଟେ କରୁନ ଏଠି ଗୋଟେ ସବସ୍କ୍ରାଇବ କର ତା ପାଖକୁ ଗୋଟେ ଲାଇକ୍ ବଟନ ଥିବ ଲାଇକ୍ ଟେ କର ଯଦି ଭଲ ଲାଗିଥିବ ଲାଇକ୍ ଟେ କର ଯଦି ବହୁତ ଭଲ ଲାଗିଛି ତାହେଲେ ଗୋଟେ ସାଙ୍ଗକୁ ସେୟାର ଟେ ମାର। ରହୁଛି କି ଆଉ କଣ କହିବ ଯଦି ଆଉ କାହାର କିଛି କହିବାର ଅଛି କମେଣ୍ଟ ବକ୍ସ ଟା ମୁଁ ପୁରା ଖୋଲା ରଖିଛି ଆସିକି କୁହ। ରହୁଛି।